This could be good for me. Lately, I was feeling like I need a ଏଇ ସୁରକ୍ଷାକୁ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଯେଉଁ କଥା ପୂର୍ବମାନେ ମହାପ୍ରଭୁଙ୍କର ମସ୍ତକରେ ଲାଗି ରହିଯାଇଛି ଭଣ୍ଡାର ଘରେ, ଆଉ ମହାପ୍ରଭୁ ବାହାରକୁ ଯେହେତୁ ସନ୍ତୋଷ ହୋଇଯାଆନ୍ତି, କାହିଁକି ନା ସେ ହେଉଛନ୍ତି ଦେବଦେବ। ପୁଣି ନଉ କୂପଦଣ୍ଡ କ୍ଷରଦମର ସରି ପଠନ କରୁଛେ ବାସ୍ୟବାନ। ଏ ପୁଣ୍ୟ ନୀଳାଚଳରେ ଆମେ ସବୁ ମହାପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରୁଛେ। ବେଶୀ ଦୂରତାରେ ନୁହଁ, ଏ ଉତ୍କଳ ଭୂମିରେ ଅଛେ। ଜୟ ଜଗନ୍ନାଥ। ନୀଳା ଠାକୁର, କେତେ ନାଟ ଦେଖିବ? ହଟିଆ ଠାକୁର, କେତେ ହଟିଆ ଠାକୁର। କିଏ ଜନ୍ମ ହେଇ ଏଇଭଳି ସେବା କରିବା ପାଇଁ, ମହାପ୍ରଭୁଙ୍କର ସେବା କରିବା ପାଇଁ ସାମର୍ଥ୍ୟ ପାଇଛି? ଏଇ ଯେଉଁ ନରଦେହ, ଏଇ ନରଦେହ ହଉ ମେନା ଏବଂ ଅନ୍ୟ ଋଷିମାନେ ଯେଉଁମାନେ ଦେଖିଛନ୍ତି ପାର୍ବତୀଙ୍କର ଏ ତପସ୍ୟା, ସମସ୍ତେ ହତବମ୍ବ। କାହିଁକି ଏତେ କଠିନ ପରିଶ୍ରମ? ତମେ ସବୁ ଶରୀର ହେଉଛି ଆଦ୍ୟ ଧର୍ମ ସାଧନ କରିବା ସେଇ ମାଧ୍ୟମ। ଶରୀର ହେଉଛି ଧର୍ମ ସାଧନର ପ୍ରମୁଖ ମାଧ୍ୟମ ସାଧନ। ତେଣୁ ଅନ୍ୟ 83 ଲକ୍ଷ ଅଧର ହାଣ୍ଡିରେ ମଳା ମୋଟେ ହଲଚଲ ହବନି ଏବଂ ପ୍ରତ୍ୟେକ ହାଣ୍ଡିକି ଆଉ ଗୋଟିଏ ପିକ ପୋତ ଚାଳକ ଏବଂ ମହାପ୍ରଭୁ ସେ ଗୁରୁଙ୍କୁ ମଧ୍ୟ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି। କାହିଁକି ନା ଗୋବିନ୍ଦଙ୍କର କୃପା ହେଲେ ସ୍ୱତଃ ଗୁରୁ ମିଳନ୍ତି। ଗୁରୁଙ୍କୁ ଯିଏ ଖୋଜିବ ସେ ଠକାମିରେ ପଡ଼ିବ। ଗୁରୁ ସ୍ୱତଃ ପ୍ରାପ୍ତ ହେବେ। ଗୁରୁଙ୍କୁ ଖୋଜା ଯାଏନି, ଗୁରୁ ସ୍ୱତଃ ଆସି ପହଞ୍ଚି ଯାଆନ୍ତି ଯଥାର୍ଥ ଶିଷ୍ୟ ପାଖରେ, ସତ ପାତ୍ର ପାଖରେ। ସଦ୍ଗୁରୁ ନିଶ୍ଚିତ ଭାବରେ ଆସି ପହଞ୍ଚନ୍ତି। ତେଣୁ ଆମକୁ ଗୁରୁ ଦେଲେ, ନୃଦେହ ନର ଦେହ ଦେଲେ, ପୁଣି କହିଲେ ଅନୁକୂଳରେ ପବନର ଆବଶ୍ୟକତା। ଇଏ ତିନିଟା ବିକଳ୍ପ ଅଛନ୍ତି। ନିଜେ ଆମେ ନର ଦେହ ପାଇଛେ ଏବଂ ଏଇ ମୋ ଦୁଃଖ ନ ଗଲା ଯେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ଦୁଃଖ ନ ଦୁଃଖ ନିବାରଣ ସୁଖୀ ଲୋକଙ୍କର ଭୋଗୀ, ମୋ ଦୁଃଖ ନ ଗଲା ଯେ। ଯଦି କରିବା ଯେ ଶରୀରୀ ଆତ୍ମା ମାନେ ଯେଉଁମାନେ ରହିଲେ, ସେମାନେ ପ୍ରତ୍ୟହ ପ୍ରଭୁଙ୍କର ପ୍ରସାଦ ମଧ୍ୟ ଆଣି ଭୋଜନ କରିପାରୁଛନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ରଥରେ ମଧ୍ୟ ରଥ ଭୋଗ ଅର୍ପଣ କରାଯାଏ ରଥରେ ଥିବା ସମସ୍ତ ଦେବଦେବୀଙ୍କ ନିମନ୍ତେ। କିନ୍ତୁ ଅଶରୀରୀ ଆତ୍ମାଙ୍କୁ କେହି ଏ ସମୟରେ, ରଥଯାତ୍ରା ସମୟରେ, ଯେଉଁଟା ପତିତ ପାବନ ଯାତ୍ରା ବୋଲି ଯାହାକୁ କୁହାଯାଇଅଛି, ସେମାନଙ୍କୁ କେହି ଦେଇନଥାନ୍ତି। ସେଥିପାଇଁ ଇଏ ଗୋଟିଏ ବ୍ୟବସ୍ଥା ବୋଧ ହୁଏ ପରମ୍ପରାର ସଂସ୍କୃତି ନେଇ ଆଜି ପର୍ଯ୍ୟନ୍ତ ପାଳିତ। ସମସ୍ତ ଖୁସିକୁ, ସମସ୍ତ ଆନନ୍ଦକୁ ମହାପ୍ରଭୁ ବିତରଣ କରି, କରୁଣାକୁ ବିତରଣ କରି ଆଜି ଜୀବନ ପରିତ୍ୟାଗ କରି କାଲି ମହାପ୍ରଭୁଙ୍କ ସହିତ ଭୂଦେବୀ ମଧ୍ୟ ତୃପ୍ତ ହେଉଛନ୍ତି। ଭୂଦେବୀଙ୍କ ପାଇଁ ତିନୋଟି ବ୍ୟବସ୍ଥା କରିଛନ୍ତି ମହାପ୍ରଭୁ। ଯେମିତି ଶ୍ରୀଦେବୀଙ୍କ ପାଇଁ ହେରା ପଞ୍ଚମୀ ସ୍ଥିତି ରଖିଛନ୍ତି, ପରମ୍ପରା ରଖିଛନ୍ତି। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟର ଯେଉଁ ପଞ୍ଚୋପଚାର ବିଧାନରେ କେମିତି ପୂଜାପଣ୍ଡା ସାମନ୍ତ କରାଯାଏ। ଆଉ ଟିକିଏ ଆମେ କ'ଣ କହେ, ଆମର ସନାତନ ଗୋସ୍ୱାମୀଙ୍କର ଗୋଟେ ପଦ ମନେ ପଡ଼େ, ନିଜାଧର ସୁଧା ଦାଇନ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ବ୍ୟଗ୍ର ରାମାନୁଜନ ଅଧର ହାଣ୍ଡି ଭଞ୍ଜନ। ଦେଖନ୍ତୁ, ପୂର୍ଣ୍ଣତଃ ଅଧର ଘୃଣା କନ୍ଦଳ ହେଉଥିଲା ଅଧରେ। ନିଜାଧରେଣ ପ୍ରପିବନ୍ତମୀଶ୍ୱର, ନିଜ ଅଧରରେ ଏଇ ଭୂମିସାତ ହେବା ଇଏ ହେଉଛି ବିଧି। ଏବଂ ସେ ଭୂମିଗତ ହେଲେ, ଭୂମି ତାକୁ ଧାରଣ କଲେ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ରଥ ବି ଧୌତ ହେଲେ, ରଥରେ ପାର୍ଶ୍ୱ ଦେବଦେବୀମାନେ ପ୍ରାପ୍ତ ହେଲେ, ରଥର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତା ଦ୍ୱାରା ସିକ୍ତ ହେଲେ ଏବଂ ଭୂମି ତା ଦ୍ୱାରା ସିକ୍ତ ହେଲେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ପରମ୍ପରା, ଏହା ଅଭିନବ ଏବଂ ଆନନ୍ଦ ପ୍ରଦାୟକ। ସେ ସେଇଆ କହୁଛନ୍ତି ଯେ ଯୋଉ ଗୋପାଙ୍ଗନା ଇତର ରାଗ ବିସ୍ମାରଣ ନୃଣାଂ ଇତର ବୀର ନସ୍ତେ ଧରାମୃତମ। ହେ ବୀର, ତୁମେ ଅଧରାମୃତ ଅର୍ପଣ କର। ଏଇ ଯେଉଁ ବିତରଣ କରିବା, ବିତରଣ ବାଧ୍ୟବାଧକତା ନୁହେଁ। ତେଣୁ ମହାପ୍ରଭୁ ବିତରିବା ପାଇଁ ଅଧରାମୃତ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ହେଉଛି ଭୂମିକି ସନ୍ତୁଷ୍ଟ କରିବା, ରଥର ପାର୍ଶ୍ୱଦେବ, ଋଷି, ଅଶ୍ୱ ଏବଂ ସମସ୍ତ ଅବୟବକୁ ତୃପ୍ତ କରିବା। କାହିଁକିନା ଏ ରଥ ହେଉଛି ଦେବତାଙ୍କର ସ୍ୱରୂପ। ଆସନଂ ଜଗତାଂ ଭୂପ ସ୍ୱୟଂ ଶ୍ୱାସନ ବିଗ୍ରହ ତତ୍ ଜାନେ ଜଗତା। ଏବଂ ଆଜି ଏଇମାନେ ଯେଉଁମାନେ ଏଥିରେ ଅଧିକୃତ ହେଇଛନ୍ତି, ପାର୍ଶ୍ୱଦେବଙ୍କ ଠାରୁ ଭୂମି ପର୍ଯ୍ୟନ୍ତ ସେଇମାନେ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଅଧର ହାଣ୍ଡି ଭଞ୍ଜନ ହେଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ନନ୍ଦିଘୋଷ ଝରି ପଡ଼ୁଛନ୍ତି ଅଧରାମୃତ। ନିଜାଧରେଣ ପ୍ରପିବନ୍ତମୀଶ୍ୱରମ୍ ମନୋହରସ୍ୟା ଦଧର ପ୍ରପାନକ ମହୋତ୍ସବୋୟಂ ଜଗତଂ ପଥେ ଜଗତଂ ପତେ ରଥେ ତନୋତୁ ତନୋତୁ ତୃପ୍ତିଂ ଜଗତଂ ଜଗତ ଜଗତପତିଙ୍କର ଏଇ ଯେଉଁ ରଥରେ ଯେଉଁ ସୁନ୍ଦର ଅଧର ହାଣ୍ଡି ଭଞ୍ଜନ ବୋଲେ ତନୋତୁ ତୃପ୍ତିಂ ଭୁବନେ ଶରୀରିଣାମ ଶୁଭଂ ସମେଶಂ ରଥ ଦୈବତା ବଳେ। ଜଗଦୀଶ୍ୱରଙ୍କର ଏଇ ଯେଉଁ ଅଧର ହାଣ୍ଡି ଭଞ୍ଜନ, ଇଏ ଶୁଭଂ ସମେଶଂ ରଥ ଦୈବତା ବଳେ, ରଥ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଭୂମିକି ଶୀତଳ କରି ସମସ୍ତଙ୍କର ଶୁଭ କଲ୍ୟାଣ ସାଧନ କରୁ ଏ ଅଧର ପ୍ରପାନକ। ଏଇ ହେଉଛି ଆମମାନଙ୍କର ସମସ୍ତଙ୍କର ଆଜିର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣ ଦେଖନ୍ତୁ ଆମର ସେଇ ଯେଉଁ ପୂର୍ବ ସଂଗୃହୀତ ଦୃଶ୍ୟ, କେମିତି ବଡ଼ ଠାକୁରଙ୍କ ପାଖରେ ଅଧର ହାଣ୍ଡି ଭଞ୍ଜନ ହେଲେ। ଦେଖନ୍ତୁ, ଏଇ ଅଧର ହାଣ୍ଡିର ଯେଉଁ ନିର୍ଗତ ଅଧର ପଣା, ସେ ସବୁ ଝରି ପଡ଼ୁଛି ରଥ ତଳକୁ। ରଥର ଅବୟବ ଆର୍ଦ୍ର ହେଉଛନ୍ତି, ପାର୍ଶ୍ୱ ଦେବଦେବୀ ଆର୍ଦ୍ର ହେଉଛନ୍ତି, ଅଶ୍ୱମାନେ ପ୍ରାପ୍ତ ହେଉଛନ୍ତି, ହଂସମାନେ ପ୍ରାପ୍ତ ହେଉଛନ୍ତି, ପୁଅମାନେ ପ୍ରାପ୍ତ ହେଉଛନ୍ତି ଏବଂ ଏପଟେ ଭୂମି ପ୍ରାପ୍ତ ହେଉଛନ୍ତି। ଏଇ ହେଉଛି ବାସ୍ତବିକ ଏକ ଆଦର୍ଶ ପରମ୍ପରା, ଯେଉଁଥିରେ ମହାପ୍ରଭୁ ଔଦାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି, କୃତଜ୍ଞତା ଅର୍ପଣ କରୁଛନ୍ତି। ଯେଉଁମାନେ ମୋ ସହିତ ସହଯାତ୍ରୀ ହେଲେ, ଆଜିକାଲି କୃତଜ୍ଞତା ଶବ୍ଦ ଲିଭିଗଲା ବେଳେ ମହାପ୍ରଭୁ ସମାଜକୁ କୃତଜ୍ଞତାର ବାର୍ତ୍ତା ଦେଉଛନ୍ତି। ଯିଏ ଆପଣଙ୍କୁ କିଛି ପରିମାଣରେ ସହଯୋଗ କରିଛନ୍ତି, ଯିଏ ଆପଣଙ୍କର କିଛି ଉପକାର କରିଛନ୍ତି, ପରଗୁଣ ପରମାଣୁନ୍ ପର୍ବତୀ କୃତ୍ୟ ନିତ୍ୟମ ନିଜ ହୃଦି ବିକସନ୍ତ ସନ୍ତି ସନ୍ତ କ୍ରିୟନ୍ତ। ଯେଉଁମାନେ ପରଗୁଣ ପରମାଣୁକୁ ବହୁ ଭାବରେ ପର୍ବତୀ କୃତ୍ୟ, ଅଣୁ ପରମାଣୁଟିଏ ପାଇଲେ ମଧ୍ୟ ଯିଏ ପର୍ବତ ଭଳି ବିଚାର କରି ତାଙ୍କର ସନ୍ତୁଷ୍ଟି ବିଧାନ କରନ୍ତି, ସେଇ ପ୍ରକୃତରେ କୃତଜ୍ଞତା, ତାହା ହିଁ ଉଦାରତା। ଆଜି ମହାପ୍ରଭୁ ଯେ ଉଦାର, ଯିଏ ପରମ କୃତଜ୍ଞ, ଏହି ବାର୍ତ୍ତା ଆମକୁ ଦେଉଛନ୍ତି। ଆପଣ ଜାଣନ୍ତି।